କେମିତି ଦେଖାଯିବେ ସୁନ୍ଦର। ମୁହଁରୁ ବ୍ରଣ ଆଖି ତଳୁ କଳାଦାଗ କେମିତି ଦୂର କରିବେ। ଆପଣଙ୍କ ଷ୍ଟ୍ରେଚ୍ ମାର୍କ କେମିତି କମିବ। କେଉଁ କ୍ରିମ୍ ଆପଣଙ୍କୁ ଦେବ ସୁନ୍ଦର ତ୍ୱଚା। ଅଏଲି ସ୍କିନ୍ ଡ୍ରାଇ ସ୍କିନ୍ ସମସ୍ୟା କେମିତି ଦୂର କରିବେ। କେଉଁ ଫଳ ଏବଂ ପରିବା ଆପଣଙ୍କ ସ୍କିନ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ବ୍ଲିଚ୍ ଫେସିଆଲ ସ୍କ୍ରବ୍ର ତ୍ୱଚା ଉପରେ ପ୍ରଭାବ। କେଉଁ ଫେସ୍ ୱାଶ୍ ନାଇଟ୍ କ୍ରିମ୍ ଡେ କ୍ରିମ୍ ଲଗାଇବେ। ଶୀତ ଦିନ ପାଇଁ କେଉଁ ସନ୍ସ୍କ୍ରିନ୍ ମଶ୍ଚରାଇଜର ଓ ବଡି ଲୋସନ ବ୍ୟବହାର କରିବେ। ଦିନକୁ କେତେ ଥର ଏବଂ ଥଣ୍ଡା ନା ଗରମ ପାଣିରେ ମୁହଁ ଧୋଇବେ। ଟିଭି ସୋସିଆଲ ମିଡିଆରେ ଆଡଭର୍ଟାଇଜିଂ ପ୍ରଡକ୍ଟ ସ୍କିନ୍ ପାଇଁ କେତେ ଭଲ। ଏଥର ପ୍ରେସ୍କ୍ରିପ୍ସନରେ ଗ୍ଲୋଇଂ ସ୍କିନ୍ ପାଇଁ ସରଳ ଟ୍ରିଟମେଣ୍ଟ। ପରାମର୍ଶ ଦେବେ ଅଭିଜ୍ଞ ଚର୍ମରୋଗ ବିଶେଷଜ୍ଞ ଡାକ୍ତର ହରପ୍ରସନ୍ନ ତ୍ରିପାଠୀ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।